ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ତଥା ସମାଜସେବୀ ମାଧବ ଗୋବିନ୍ଦ ବୈଦ୍ୟଙ୍କର ପରଲୋକ ହୋଇଛି। 97 ବର୍ଷ ବୟସରେ ନାଗପୁରର ସ୍ପନ୍ଦନ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଏମ୍ଜି ବୈଦ୍ୟ ସଂଘର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ ଆର୍ଏସ୍ଏସ୍ର ପ୍ରବକ୍ତା ଥିଲେ। ତରୁଣ ଭାରତର ସମ୍ପାଦକ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ବୈଦ୍ୟ ସଂଘ ସମ୍ପର୍କିତ ଅନେକ ପୁସ୍ତକ ଲେଖିଛନ୍ତି। ସେ ଆର୍ଏସ୍ଏସ୍ର ଏପରି ସ୍ୱୟଂସେବକ ଯାହାଙ୍କର ସମସ୍ତ ସରସଂଘ ଚାଳକଙ୍କ ସହ କାମ କରିବାର ଅନୁଭବ ରହିଛି। ସ୍ୱର୍ଗତ ବୈଦ୍ୟଙ୍କ ଅନ୍ତିମ ସଂସ୍କାର 20 ଡିସେମ୍ବର ଅର୍ଥାତ୍ ଆଜି ଅମ୍ବାଝରୀ ଘାଟରେ କରାଯିବ ବୋଲି ଜଣାପଡ଼ିଛି। ବୈଦ୍ୟଙ୍କ ବିୟୋଗରେ ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ସମ୍ପୂର୍ଣ୍ଣ ଜୀବନ ଦେଶ ଓ ସମାଜସେବା ପାଇଁ ସମର୍ପିତ ଥିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।